बहु प्रतीक्षार अंत घटी महामहिम राष्ट्रपति भाव ओडिशार गर्व आ गौरव आदिवासी महिला द्रौपदी मुर्मू विपुल मात्रा विजय होगापर सारा राज्य में आज उत्सव मुखर देखा मिली से हीपरिप्रेक्षी में ढेंकानाल प्रत्येक आदिवासी बस्ती में उत्सव पालन करेक्षी में देखो सीधा साल कि भाव बाजा बाण ठार आरंभ करी मीठा बटन चली कौन कह आज्ञा कि भाव में बर्तमान उत्सव पालन कर ଏପରି ଲାଗୁଛି କି ଯେମିତି ଦ୍ରୌପଦୀ ମୁର୍ମୁ ଏଇ ସାହିର ଝିଅ ତାଙ୍କ ଭାଇ ଭଉଣୀ ମା ମାଉସୀ ସିଏ ଜିତିଛନ୍ତି ଏବଂ ଅପୂର୍ବ ପୁଲକ ଅଛି ଏଠି ଏବଂ ଆଦିବାସୀମାନେ ପ୍ରଥମ ଥର ପାଇଁ ଭାରତରେ ଏତେ କୋଉ କାରଣରେ ଖୁସି ହେବା ଦେଖୁଛି ଏବଂ ଯେଉଁମାନେ ନିଜ ଉତ୍ସବ ମନାଉଛନ୍ତି ମିଠା ଖାଇ ନାଚି ନିଜ ଉତ୍ସବ ମନାଉଛନ୍ତି ଏମାନେ ବହୁତ ଖୁସି ଅଛନ୍ତି ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଆଦିବାସୀ ବସ୍ତିରେ କିଭଳି ଭାବରେ ନାଚ ଗୀତ ସାଙ୍ଗକୁ ମିଠା ବଣ୍ଟନ ଚାଲିଛି ସିଧାସଳଖ ଯୋଡ଼ି ହେବା ଅଛନ୍ତି ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ କ'ଣ କହିବେ ଆଜ୍ଞା କିଭଳି ଭାବରେ ଉତ୍ସବ ମନାଉଛନ୍ତି ଆପଣ ନିଜେ ଅନୁଭବ କରୁଥିବେ ଆଦିବାସୀ ସମାଜରେ ଯେଉଁଭଳିଆ ମାହୋଲ ଅଛି ନିଶ୍ଚିତ ଭାବରେ ସେ ନିଜେ ଜଣେ ଜଣେ ରାଷ୍ଟ୍ରପତି ହୋଇଯାଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି କେନ୍ଦ୍ର ସରକାର ମୋଦି ସରକାରଙ୍କର ଏ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀ କ'ଣ ସମସ୍ତଙ୍କ ମୁହଁରେ ହସ ଫୁଟେଇଛି ନିଶ୍ଚିତ ପକ୍ଷେ ଶୁଣୁଥିଲେ ସମସ୍ତଙ୍କ ମୁହଁରେ ଗୋଟେ ପ୍ରକାର ହସ ଖେଳି ଯାଇଛି କାହିଁକି ନା ଓଡ଼ିଶାର ଗର୍ବ ଆଉ ଗୌରବ ଆଦିବାସୀ ମହିଳା ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପଦରେ ଅଛନ୍ତି କ'ଣ କହିବେ ଆଜ୍ଞା କିଭଳି ଭାବରେ ଆପଣଙ୍କ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ହୋଇଛନ୍ତି କେତେ ଖୁସି ଅଛନ୍ତି ଯେହେତୁ ଆମର ଆଦିବାସୀ ମହିଳା ଜଣେ ଗରିବ ଶ୍ରେଣୀର ମହିଳା ଯେହେତୁ ରାଷ୍ଟ୍ରପତି ହୋଇଛନ୍ତି ସାରା ଭାରତରେ ଆଜି ମଧ୍ୟ ଆମେ ସେମିତି ସାରା ଭାରତରେ ଓଡ଼ିଶାବାସୀ ସାରା ଓଡ଼ିଶାରେ ଆମେ ବି ମଧ୍ୟ ସେମିତି ଖୁସିରେ ଆମ ପରମ୍ପରାକୁ ଧରି ଆମେ ନାଚ ଗୀତ ମଧ୍ୟ ସକାଳୁ ଆରମ୍ଭ କରୁଛୁ ଆଉ ଏଥିପାଇଁ ସମସ୍ତେ ଅତିଥିମାନେ ଆସିଥିବାରୁ ମୋତେ ବହୁତ ଗର୍ବ ଲାଗେ ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଗୋଟେ ମାହୋଲ ସାରା ରାଜ୍ୟରେ ଖେଳି ଯାଇଛି କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ଦେଖିବାକୁ ମିଳିଛି ଆଦିବାସୀ ମହିଳାମାନଙ୍କୁ ଯେଉଁ ସମ୍ମାନ ମିଳିଛି ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଗୋଟେ ଉତ୍ସବ ମୁଖର ହୋଇଯାଇଛି ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କିଭଳି ଭାବେ ବାଜାର ତାଳେ ତାଳେ ମହିଳାମାନେ ନାଚୁଛନ୍ତି ତାଙ୍କ ସହିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗୁଚ୍ଛେଦ କ'ଣ କହିବେ ଆଜ୍ଞା କିଭଳି ଭାବରେ ବର୍ତ୍ତମାନ ପାଳନ ଉତ୍ସବ କରୁଛନ୍ତି ଦେଖନ୍ତୁ ଆଜି ଆମର ମହାମହିମ ଭାବେ ଓଡ଼ିଆର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ସମସ୍ତ ଅଞ୍ଚଳରେ ଗୋଟେ ଉତ୍ସବର ମାହୋଲ ଆସିଛି ଏଥିପାଇଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଏଇ ପର୍ବକୁ ଏଇ ଉତ୍ସବ ପାଳନ କରୁଛନ୍ତି ବିଜୟ ଦିବସ ପାଳନ କରୁଛନ୍ତି ସେଥିରେ ଆମେ ସମସ୍ତେ ଅଂଶଗ୍ରହଣ କରି ନିଜ ଗର୍ବ ଅନୁଭବ କରୁଛୁ ଏବଂ ସେମାନଙ୍କ ସହିତ ମିଶିଲା ପରେ ଯେଉଁ ଏତେ ତଳ ସ୍ତରରେ ଥିବା ଲୋକ ଆଜି ହୋଇପାରିଛନ୍ତି ରାଷ୍ଟ୍ରପତି ତେଣୁ ତାଙ୍କ ମନରେ ବି ଗୋଟେ ଉତ୍ସବ ମୁଖର ଏବଂ ନିଜକୁ ସେ ଗର୍ବ ଅନୁଭବ କରୁଛନ୍ତି ତାହା ନିଶ୍ଚିତ ଭାବେ ଆମ ପାଇଁ ଖୁସିର ବିଷୟ ଆମେ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବୁ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଏ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଥିବା ନରେନ୍ଦ୍ର ମୋଦିଙ୍କ କଥା କହିକି ସେ ଧନ୍ୟବାଦ ଅର୍ପଣ କରିଛନ୍ତି ଢେଙ୍କାନାଳ ମହୁଲ ନଗରରୁ ସୂର୍ଯ୍ୟକାନ୍ତ ବେହେରା ଅର୍ଗସ୍ ନ୍ୟୁଜ୍